ନମସ୍କାର। ଆଜିର ଏହି ସ୍ୱଳ୍ପ ସମୟର ପ୍ରବଚନର ବିଷୟ ହେଉଛି ସନ୍ତୋଷ ହିଁ ପ୍ରକୃତ ସୁଖ। ପ୍ରବଚନ। ଜୟ ଜଗନ୍ନାଥ। ଆମେ ସମସ୍ତେ ଜୀବନରେ ଦୌଡୁଛୁ, କିନ୍ତୁ କାହିଁକି? ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସୁଖ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ଆମେ ଯେତେ ଅଧିକ ପାଇବାକୁ ଚେଷ୍ଟା କରୁଛୁ, ଆମେ ସେତେ ଅଧିକ ଅଶାନ୍ତ ହୋଇପଡୁଛୁ। ଶାସ୍ତ୍ରରେ କୁହାଯାଇଛି, ସନ୍ତୋଷଂ ପରମଂ ସୁଖମ୍, ଅର୍ଥାତ୍ ସନ୍ତୋଷ ହିଁ ସବୁଠାରୁ ବଡ଼ ସୁଖ। ଆଜିର ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ଶାନ୍ତି ନାହିଁ, କାରଣ ଆମର ଆଶା ଅସୀମ। ଆମେ ପଡ଼ୋଶୀର ବଡ଼ ଗାଡ଼ି ଦେଖି ନିଜର ଛୋଟ ଗାଡ଼ି ପାଇଁ ଦୁଃଖ ପ୍ରକାଶ କରୁ। କିନ୍ତୁ ଆମେ ଭୁଲିଯାଉ ଯେ ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯାହାଙ୍କ ପାଖରେ ଚାଲିବା ପାଇଁ ପାଦ ମଧ୍ୟ ନାହିଁ। ଜୀବନର ସୂତ୍ର। 1। କୃତଜ୍ଞତା। ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ସେଥିପାଇଁ ପ୍ରତିଦିନ ଧନ୍ୟବାଦ ଜଣାନ୍ତୁ। 2। ତୁଳନା ବନ୍ଦ କରନ୍ତୁ। ନିଜ ଜୀବନକୁ ଅନ୍ୟ ସହିତ ତୁଳନା କଲେ କେବଳ ଦୁଃଖ ହିଁ ମିଳିବ। 3। କର୍ମରେ ଧ୍ୟାନ। ଫଳର ଆଶା ନକରି ନିଜ କର୍ମକୁ ଭକ୍ତିର ସହ କରନ୍ତୁ। ମନେ ରଖନ୍ତୁ, ଶାନ୍ତି ବାହାରେ ନାହିଁ, ଶାନ୍ତି ଆପଣଙ୍କ ଭିତରେ ଅଛି। ଯେଉଁଦିନ ଆପଣ ନିଜ ପାଖରେ ଥିବା ଜିନିଷରେ ଖୁସି ରହିବା ଶିଖିଯିବେ, ସେଦିନ ଆପଣଙ୍କଠାରୁ ଧନୀ ବ୍ୟକ୍ତି ଏ ଦୁନିଆରେ କେହି ନଥିବେ। ସମସ୍ତଙ୍କର ମଙ୍ଗଳ ହେଉ। ଶ୍ରୀକୃଷ୍ଣ ଅର୍ପଣମସ୍ତୁ। ମୁଁ ଆପଣଙ୍କ ପାଇଁ ଆଉ କ'ଣ କରିପାରିବି? ଆପଣ ଚାହିଁଲେ ମୁଁ ଏହି ପ୍ରବଚନର କୌଣସି ନିର୍ଦ୍ଦିଷ୍ଟ ଅଂଶକୁ ଅଧିକ ବୁଝାଇପାରିବି କିମ୍ବା ଅନ୍ୟ କୌଣସି ବିଷୟରେ କହିପାରିବି।